ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ 17 ତାରିଖ, ବୁଧବାର। ସେଥିପାଇଁ ମୁଁ ଆପଣ ପାଇଁ ନେଇଆଇଛି ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଜୁନ୍ 20 ତାରିଖରେ ଆସୁଛନ୍ତି ମୋଦି ଓଡ଼ିଶାକୁ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଆସନ୍ତା ଜୁନ୍ 20 ତାରିଖରେ ଏକ ଦିବସ ଗସ୍ତୀୟ ତଥା ସମ୍ପୂର୍ଣ୍ଣ ସୂଚୀ ପ୍ରକାଶ ପାଇଛି। ସରକାରୀ ସୂତ୍ରରୁ ମିଳୁଥିବା ଅନୁଯାୟୀ, ପୂର୍ବାହ୍ନ ସେଦିନ 11ଟା 5 ମିନିଟରେ ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲାରେ ପାହାଡ଼ପୁର ହେଲିକପ୍ଟରରେ ପହଞ୍ଚିବେ। ଏହି ଗସ୍ତ ସୂଚୀ ଅନୁଯାୟୀ ତଥା ପ୍ରଧାନମନ୍ତ୍ରୀ ପୂର୍ବାହ୍ନ 11ଟା 5, ସରି, 11ଟା 15 ମିନିଟରେ ଗୋଷଣୀ ପୀଠରେ ପହଞ୍ଚିବେ ଏବଂ ପାହାଡ଼ପୁର ଅଞ୍ଚଳରେ ପ୍ରାୟ ଏକ ଘଣ୍ଟା ସମୟ ତଥା ଅବବାହିତ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଭତ୍ତା ଉପରେ ମନ୍ତ୍ରୀଙ୍କ ଏକ ବଡ଼ ସୂଚନା। ଏହି ଦିନ ମିଳିବ ହିତାଧିକାରୀଙ୍କୁ ଭତ୍ତା ଟଙ୍କା। ଏବେ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏବେ ଖୁବ୍ ଶୀଘ୍ର ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସିବ ଟଙ୍କା। ଭତ୍ତା ଟଙ୍କା ନେଇ ଆସିଲା ଏକ ବଡ଼ ସୂଚନା। ଏ ନେଇ ମଙ୍ଗଳବାର ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ତଥା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ, ସୂଚନା ଦେଇଛନ୍ତି ମନ୍ତ୍ରୀ ତଥା ଆଉ କିଛି ଦିନ ପରେ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ମିଳିବ ବୋଲି ଏବେ ଏକ ବଡ଼ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, 19ରୁ କମିବ ତାତି, ଜୁନ୍ 20ରୁ ବଢ଼ିବ ବର୍ଷାର ପରିଣାମ। ଦକ୍ଷିଣ ଓଡ଼ିଶାରେ ଛେଚିବ ବର୍ଷା। ଏବେ ଉତ୍ତରରେ ସ୍ୱାଭାବିକ। ଦିନବେଳେ ଗୁଳୁଗୁଳି, ସନ୍ଧ୍ୟା ହେଲେ ଛେଚୁଛି। ଅସ୍ୱାଭାବିକ ବର୍ଷା ଯୋଗୁଁ ଏବେ ଜଳବାୟୁର ଅସନ୍ତରଣ ଦେଖିବାକୁ ମିଳିଛି। ଯଦି ମୌସୁମୀ ବାୟୁ ଓଡ଼ିଶା ଛୁଇଁ ସାରିଛି, ତଥାପି ଆବଶ୍ୟକ ମୁତାବକ ବର୍ଷା ଦେଖିବାକୁ ମିଳୁଛି, ସରି, ମିଳୁନାହିଁ। ଏପରି ଜଳବାୟୁ ଅସନ୍ତରଣ ତଥା ପଛର କାରଣ ରହିଛି ଯେ, ପାଣିପାଗ ବିଷାକ୍ତ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁ ମୌସୁମୀ ବର୍ଷା ଏବଂ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ଏକ ବଡ଼ ସୂଚନା ଦେଖିବାକୁ ମିଳିଛି। ଆରବ ସାଗରରେ ଆସୁଥିବା ଏକ ଦକ୍ଷିଣ ମୌସୁମୀ ବାୟୁର ତଥା ମୌସୁମୀ ମୁଖ୍ୟ ଅଂଶ ମତ୍ସ୍ୟ ତଥା ଅନୁଯାୟୀ ଏକ ବଡ଼ ଆକଳନ କରାଯାଇଅଛି। ଦକ୍ଷିଣ ଏସିଆ ଷ୍ଟ୍ରଙ୍ଗ ତ୍ରିଣ୍ଡ ତଥା ଏକ ଅନୁଯାୟୀ ଆକଳନ କରାଯାଇଅଛି ଯେ, ସକ୍ରିୟ ପ୍ରଭାବ ଦେଖାଯାଉ ନାହିଁ। 20 ସୁଦ୍ଧା ବର୍ଷାର ପରିଣାମ ଓଡ଼ିଶା ଛୁଇଁବ ବୋଲି ମୌସୁମୀ ବାୟୁ ତଥା ଆକଳନ କରାଯାଇଅଛି ଆଇଏମ୍ଡି ସୂଚନା ତରଫରୁ। ପରବର୍ତ୍ତୀ ଖବର, 24 ଘଣ୍ଟାରେ 23 ଗିରଫ। ରଥଯାତ୍ରା ପୂର୍ବରୁ ଆକ୍ସନ ମୋଡ଼ରେ ଏବେ ପୁରୀ ପୋଲିସ। 24 ଘଣ୍ଟାରେ 23 ଅଭିଯୁକ୍ତ ଗିରଫ ହୋଇସାରିଲାଣି। ରଥଯାତ୍ରା ପୂର୍ବରୁ ଆକ୍ସନ ମୋଡ଼ରେ ଏବେ ପୁରୀ ପୋଲିସ। ପୁରୀ ସହରକୁ ଏକ ବଡ଼ କ୍ରାଇମ୍ ତଥା ଆକଳନ କରାଯାଉଅଛି ପାଇଁ ବଡ଼ ବଡ଼ ସିସିଟିଭି ପଦକ୍ଷେପ। ସିଟି ସବ୍ ଡିଭିଜନର ତଥା ବିଭିନ୍ନ ଥାନାରେ ଆଠଟି ମାମଲା ରୁକ୍ ହୋଇଛି। 24 ଘଣ୍ଟାରେ 23 ଜଣ ଗିରଫ ଅଭିଯୁକ୍ତ ଗିରଫ ହୋଇସାରିଲାଣି ପୁରୀ ପୋଲିସ। ଏବେ ଅଭିଯୁକ୍ତ ନାଁରେ ଏବେ ଏକାଧିକ ମାମଲା ରହିଛି। ଅଭିଯୁକ୍ତ ଠାରୁ ଖଣ୍ଡା, ତଲୁଆର, ଛୁରୀ, ଲୁହା ବନ୍ଧୁକ, କୋରେକ୍ସ ବୋତଲ ତଥା ମଦ ଜବତ ହୋଇଛି। ଏବେ ଆକ୍ସନ ମୋଡ଼ରେ ଏବେ ପୁରୀ ପୋଲିସ। ପରବର୍ତ୍ତୀ ଖବର, କେନ୍ଦୁଝରରେ ଏବେ ବଡ଼ ଏନକାଉଣ୍ଟର। ମହୁଲିଡିଆ ଜଙ୍ଗଲ ଅଧୀନରେ ଏବେ ନିକଟରେ ଏକ ବଡ଼ ଏନକାଉଣ୍ଟର। ଦୁର୍ଦ୍ଧର୍ଷ ଅପରାଧୀ ପ୍ରଭାତ ମିକ୍ସିଲ ପୋଲିସ ଗୁଳିରେ ଖାଇଲା। କେନ୍ଦୁଝରରେ ପୋଲିସର ଆକ୍ସନ ତଥା ଅପରାଧୀକୁ ସାବଡ଼ ପାଇଁ ଗର୍ଜିଲା ପୋଲିସର ବନ୍ଧୁକ। ତଥା ମହୁଲିଡିଆ ଜଙ୍ଗଲରେ ତଥା ଅନେକ ନିକଟରେ ଦୁର୍ଦ୍ଧର୍ଷ ଅପରାଧୀ ପ୍ରଭାତ ମଲ୍ଲିକଙ୍କୁ ଏନକାଉଣ୍ଟର କଲା ଏବେ ପୋଲିସ। ଗୁଳିମାଡ଼ରେ ପ୍ରଭାତର ତଥା ପ୍ରଭାତ ମଲ୍ଲିକ ଗୁରୁତର ଆହତ ହୋଇଛନ୍ତି। ପ୍ରଭାତକୁ ଉଦ୍ଧାର କରି କେନ୍ଦୁଝର ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଅଛି। ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷାକୁ ଶୃଙ୍ଖଳିତ ଭାବେ କରିବା ପାଇଁ ଏବେ ଲୋକସେବା ଭବନରେ ଏକ ବଡ଼ ବୈଠକ। ଲୋକସେବା ଭବନରେ ବଡ଼ ବୈଠକ ବସିବାର କାରଣ ହେଉଛି ନିଟ୍ ପରୀକ୍ଷାକୁ ବଡ଼ ଶୃଙ୍ଖଳିତ କୋଶ୍ଚିନ୍ ପେପର ଲିକ୍ ନ ହେବାରୁ କିଛି ବଡ଼ ପଦକ୍ଷେପ ଘୋଷଣା କରିଛନ୍ତି ଯେ, ମୁଖ୍ୟ ଶାସନ ସଚିବଙ୍କ ତଥା ବୈଠକ ଅନୁଯାୟୀ ଅଧ୍ୟକ୍ଷତାରେ ବସିଛି ବୈଠକ। ବିଭିନ୍ନ ବିଭାଗର ସଚିବ ଉପସ୍ଥିତି ରହିଛନ୍ତି। ତେବେ ଏହି ବୈଠକରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଛି ଯେ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମା। ଛାତ୍ରଛାତ୍ରୀଙ୍କୁ ଯିବା ଆସିବା କରିବା ପାଇଁ ତଥା ବସ୍ ବ୍ୟବସ୍ଥା ହେଉଛି ଏକ ବଡ଼ ଉପଯୋଗୀ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଯିବା ଆସିବା କରିବା ପାଇଁ ବସ୍ ବ୍ୟବସ୍ଥା କରାଯାଇଅଛି। ନିଟ୍ ପରୀକ୍ଷା ଉପଯୁକ୍ତି ଛାତ୍ରଛାତ୍ରୀଙ୍କ ପାଇଁ ଏବେ ଜିଲ୍ଲାପାଳଙ୍କ ଠାରୁ ଏବେ ସୁପରଭାଇଜର ପୋଲିସ ଏବଂ ତା ସହ ଠିକ୍ ସମୟରେ ପହଞ୍ଚିବା ଯାଞ୍ଚକୁ କେହି ଚୋଟ କରିପାରିବେ ନାହିଁ, କେହି କପି କରିପାରିବେ ନାହିଁ, କୌଣସି ତ୍ରୁଟିକୁ ଦରଖାସ୍ତ ନାହିଁ। ଏବେ ସେଣ୍ଟରକୁ ସାନିଟାଇଜର। ଏବେ ନିଟ୍ ପରୀକ୍ଷା ଖୁବ୍ କଡ଼ାକଡ଼ି ହେବାର ସୂଚନା ମିଳୁଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଏବେ ଜବରଦସ୍ତ ପ୍ଲାନ୍। ସମସ୍ତଙ୍କୁ ମିଳୁଛି 3 ଗୁଣା ସୁଧ। ଏବେ ଭଲ ରିଫଣ୍ଡ ଏକ ତଥା ସାମ୍ନାକୁ ଦେଖିବାକୁ ମିଳୁଛି। ଲୋକମାନେ ନିଜର ପରିଶ୍ରମକୁ, ସଞ୍ଚୟକୁ ନିରାପଦ ଭାବେ ରଖିବା ପାଇଁ ଓ ସୁରକ୍ଷିତ ନିବେଶ ରଖିବା ପାଇଁ କଥା କରିବାକୁ ଚାହୁଁଥିବା ବେଳେ ଏବେ ସେଥିପାଇଁ ସବୁଠାରୁ ସରକାରୀ ସୁବିଧା ହେଉଛି ଭଲ ସଂସ୍ଥା। ଏଥିରେ ନିବେଶ କଲେ ଆପଣଙ୍କ ଭଲ ଅର୍ଥ ସକ୍ଷମ ହୋଇପାରେ ଏବଂ ଲୋକମାନେ ଜାଣିପାରନ୍ତି ନାହିଁ। ସେଥିପାଇଁ ଆଡ଼ୁ ସିଆଡ଼ୁ ବ୍ୟାଙ୍କରେ ତଥା ଅନ୍ୟାନ୍ୟ ପ୍ରାଇଭେଟ୍ ବ୍ୟାଙ୍କ ଅଛି, ସେଠାରେ ହିଁ ପଇସା ରଖିଦେଉଛନ୍ତି। କିଛି ତାଙ୍କୁ ସୁଧ ଇଣ୍ଟରେଷ୍ଟ ମିଳିବନି, ମିଳିପାରିବନି ଗରିବ ଲୋକଙ୍କୁ ଏବେ। ସେଥିପାଇଁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ପୋଷ୍ଟ ଅଫିସ୍ ହେଉଛି ସରକାରୀ ଗ୍ରାମୀଣ ତଥା ସରକାରୀ ଜବତ, କିଛି ଅସୁବିଧା ହେବା ନାହିଁ। ସରକାରୀ ବ୍ୟାଙ୍କ ତଥା ଏଠି ଯେଉଁମାନେ ପଇସା ଧର 5 ଟଙ୍କା ରଖିଲେ, ସେ 3 ଗୁଣା ସୁଧ ହୋଇ 15 ଟଙ୍କା ହେବ। ଆମେ ବୁଝି ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ପୋଷ୍ଟ ଅଫିସରେ ରଖନ୍ତୁ ଟଙ୍କା, ସିଏ ହେଉଛି 3 ଗୁଣା ଟଙ୍କା ହୋଇପାରିବ। ଇଆଡ଼ୁ ସିଆଡ଼ୁ ବ୍ୟାଙ୍କରେ ରଖିଲେ 3 ଗୁଣା ହୋଇପାରିବ ନାହିଁ, କିଛି ପଇସା ମିଳିବ ନାହିଁ। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ପୋଷ୍ଟ ବ୍ୟାଙ୍କରେ ରଖନ୍ତୁ ଟଙ୍କା, ଆପଣଙ୍କର 3 ଗୁଣ ସୁଧ ହେବ ଏବଂ ଆପଣମାନେ କିଛି ଖର୍ଚ୍ଚ ଲାଭବାନ ହୋଇପାରିବେ ଗରିବ। ଏବଂ ଆମେ ଆପଣଙ୍କୁ ଏତିକି ଅନୁରୋଧ କରୁଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।